ପ୍ରଥମେ ମୁଁ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟିଛି ଏବଂ କିଛି ଗରମ ମସଲା ନେଇଛି। ଦେଖିପାରୁଥିବେ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୋଟା ଜିରା, ଛଡ଼ା ଅଳେଇଚ ଏବଂ ତେଜପତ୍ର। ତାପରେ ମୁଁ ମସଲା କରିବା ପାଇଁ କିଛି ଗୋଟା ଜିରା, ତିନିଟା ଲଙ୍କା, ଗୋଟେ ରସୁଣ, ଗୋଟେ ଅଦା ଏବଂ 2ଟା ପିଆଜ ନେଇଛି। ତାପରେ ଆମେ ରସୁଣର ଚୋପା ଛଡ଼ାଇ ଦେବା, ପିଆଜ ଏବଂ ଅଦାକୁ ଛୋଟ ଛୋଟ କରି କାଟିଦେବା। ମିକ୍ସିଂ ଜାର୍ରେ ଆମେ ଜିରା ସବୁ ଦେଇଦେବା। ଏହାପରେ ଆମେ କାଟିକି ରଖିଥିବା ପିଆଜ, ଅଦା, ରସୁଣକୁ ଏଠି ଦେଇଦେବା। ତାପରେ ଲଙ୍କା ଦେଇକି ଅଳ୍ପ ପାଣି ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରିକି କରେଇ ବସାଇଦେବା। କରେଇ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ସୋରିଷ ତେଲ ଢାଳିଦେବା। ତେଲ ଗରମ ହେଇସାରିଲା ପରେ ପ୍ରଥମେ ଗୋଟା ଜିରାକୁ ପକାଇବା। କିଛି ସମୟ ଭାଜି ସାରିଲା ପରେ ନେଇଥିବା ସମସ୍ତ ଗରମ ମସଲାକୁ ଏଥିରେ ପକାଇଦେବା। ତାପରେ ଏହାକୁ ଆମେ କିଛି ସମୟ ଭାଜିବା। ଟିକେ ଭାଜି ହୋଇଗଲା ପରେ କାଟି ରଖିଥିବା ପିଆଜକୁ ଏଥିରେ ପକାଇକି କିଛି ସମୟ ପିଆଜକୁ ଭାଜିବା। ପିଆଜ ନାଲି ହେଇ ଆସିଲାଣି। ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପକାଇଦେବା। ତାପରେ ଆମେ ଭଲ ଭାବରେ ନାଡ଼ିକି ଏଥିରେ ଧନିଆ ଗୁଣ୍ଡ ପକାଇଦେବା। ତାପରେ କାଶ୍ମୀରୀ ଲାଲ ମିର୍ଚ, ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇକି ଭଲ ଭାବରେ ନାଡ଼ିଦେବା। ମସଲାଟା ଟିକେ ଲାଗି ଯାଉଥିଲା, ସେଇଥିପାଇଁ ଟିକେ ପାଣି ମିଶାଇ ଦେଲି। ଏବେ ଦେଖିପାରୁଥିବେ, ତେଲଟା ମସଲାରୁ ପୁରାପୁରି ଅଲଗା ହେଇଯାଉଛି, ମାନେ ମସଲାଟା କଷି ହେଇଗଲାଣି। ତାପରେ ଗୋଟେ ଟମାଟୋ ଛୋଟ ଛୋଟ କାଟିକି ଏଠି ପକାଇଦେବା। ଟମାଟୋଟା ସିଝିବା ଯାଏ ମସଲାକୁ ଭାଜିବା। ଦେଖନ୍ତୁ, ଏଠି ମସଲାରୁ ତେଲ ଅଲଗା ହେଇଯାଉଛି। ଟମାଟୋଟା ମଧ୍ୟ ଭଲ ଭାବରେ ସିଝିଗଲାଣି, ମାନେ ମସଲା ଆମର ପୁରା ଏବେ ରେଡ଼ି। କଞ୍ଚା ଚିକେନ୍ ସବୁ ଏବେ ଆମେ ଏଇ ମସଲାରେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ନାଡ଼ିକି କିଛି ସମୟ ଢାଙ୍କି ଦେବା। 2-3 ମିନିଟ୍ ପରେ ଦେଖିବେ, ଚିକେନରୁ ପାଣି ବାହାରିବ। ଏଇଭଳି କିଛି ସମୟ ଚିକେନଟା ଢାଙ୍କି ଢାଙ୍କିକି ସିଝେଇବେ, ଯାହାଦ୍ୱାରା କି ଚିକେନଟା ସିଝି ବି ଯିବ ଏବଂ କଷାଟା ମଧ୍ୟ ରେଡ଼ି ହେଇଯିବ। ଚିକେନଟା ଏବେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଗୁଣ୍ଡ ଗରମ ମସଲା ପକାଇଦେଲି। ଚିକେନ କଷାଟା ଏବେ ରେଡ଼ି ହେଇଯାଇଛି। ମୁଁ କିନ୍ତୁ ଏହାକୁ ସେମି ଗ୍ରେଭି କରିବା ପାଇଁ ଚାହୁଁଛି, ତେଣୁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ପାଣିଟା ଟିକେ ଫୁଟିଗଲା ପରେ ଚିକେନଟା ରେଡ଼ି ହେଇଯାଇଛି। ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ରେଡ଼ି ହେଇଯାଇଛି ଆମର ଚିକେନ କଷା। ଆପଣମାନେ ମଧ୍ୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏହାର ଟେଷ୍ଟ। ମୁଁ ଆଜି ଚିକେନ କଷାକୁ ଏଇଭଳି ଭାବରେ ସର୍ଭ କରିଥିଲି। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।